ଅଧା ବିରାଡ଼ି ଅଧା ସିଂହ ସେଥିପାଇଁ ମାର୍ଜାର କେଶରୀ କହୁ ମାର୍ଜାର କେଶରୀ ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବରଗଡ଼ରେ ଥିବା ନୃସିଂହନାଥ ମନ୍ଦିର। ନୃସିଂହନାଥ ମନ୍ଦିର ଆମ ମାଇଣ୍ଡରେ ଥିଲା ଯେ ଯେଉଁ ନୃସିଂହ ଅବତାର ଯେଉଁ ଧରିଥିଲେ ଭଗବାନ, ସେଇଆ ଭାବି ଆମେ ପଳେଇ ଆସିଥିଲୁ, କିନ୍ତୁ ସେଇଆ ନୁହେଁ। ବରଗଡ଼ରେ ଆମେ ଆସି ପହଞ୍ଚିଲା ପରେ ନୃସିଂହନାଥ ମନ୍ଦିରରେ ଜାଣିବାକୁ ପାଇଲୁ ଏଠାକାର ପୂଜକ ବାଇଟ୍ ଦେବା ପାଇଁ ତାକୁ ଅନୁମତି ନାହିଁ, ଯାହା ଆମକୁ କହିଲେ ଆମେ ବି ଦେଖିଲୁ। ଭିତରକୁ ମୋବାଇଲ ଏଲାଉ ନାହିଁ। ଇଏ ହେଲା ମୁଖ୍ୟ ମନ୍ଦିର, ନୃସିଂହନାଥଙ୍କ ମୁଖ୍ୟ ମନ୍ଦିର। ଏ ଜାଗାରେ ଭଗବାନ ଜଗିକି ରହିଛନ୍ତି ଗୋଟେ ରାକ୍ଷସକୁ ମାରିବା ପାଇଁ। ରାକ୍ଷସର ନାମ ମୂଷିକ ଦୈତ୍ୟ। ଆଉ ଭଗବାନ କେଉଁ ବୟସରେ ରହିଛନ୍ତି? ବିରାଡ଼ି ମୁହଁ, ତାଙ୍କ ଶରୀରଟା ହେଉଛି ସିଂହର ଶରୀର। ଆପଣ ଆସ୍ଥାନର ଠାକୁରଙ୍କ ଆସ୍ଥାନରେ ଦେଖିବାକୁ ପାଇବେ ନିଜେ ନୃସିଂହନାଥ ଆବିର୍ଭାବ ହୋଇଥିଲେ ସେ ଜାଗାରେ। ଆଉ ତା ପାଖରେ ଗୋଟେ ମୂର୍ତ୍ତି ରଖି ପୂଜା କରାହେଉଛି, ସେଇଭଳି ସେଇଭଳି ମୂର୍ତ୍ତି ରଖି ଗୋଟେ ପୂଜା କରାହେଉଛି। ବିରାଡ଼ି ମୁହଁ, ସିଂହ ଶରୀର। ପ୍ରଥମେ ତ ଭଗବାନ ଆବିର୍ଭାବ ହୋଇଥିଲେ। ଆଉ ଏଇ ଯେଉଁ ଜଗିକି ବସିଛନ୍ତି, ଇଏ ସବୁ ଘଟଣା ରାଜାଙ୍କୁ ସ୍ୱପ୍ନେଇଥିଲେ, ଯାହା ଆମେ ଶୁଣିବା କଥା। ରାଜା ସେତେବେଳେ ପାଟନାଗଡ଼, ଏଇ ବରଗଡ଼ର ପାଟନାଗଡ଼ର ଥିଲେ ବୟଲ ସିଂ, ରାଜାଙ୍କ ନାମ ଥିଲା ବୟଲ ସିଂ। ଏବେ ଆସନ୍ତୁ, ଇଏ ତ ନୃସିଂହନାଥର ମନ୍ଦିର। ଆମେ ବର୍ତ୍ତମାନ ଯିବୁ ହେଉଛି କେଉଁଠିକି, ଦକ୍ଷିଣକାଳୀ ଏଇ ପାହାଚ ଉପରକୁ। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ ନୃସିଂହନାଥକୁ ଆସିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆପଣ ହରିଶଙ୍କରକୁ ଦର୍ଶନ କରନ୍ତୁ, ବଲାଙ୍ଗୀରରେ ହରିଶଙ୍କରକୁ ଦର୍ଶନ କରନ୍ତୁ। ତାପରେ ସେଇଠୁ ଗନ୍ଧମାର୍ଦ୍ଧନ ପର୍ବତରୁ ଆପଣ ନୃସିଂହନାଥକୁ ଆସିବା ପାଇଁ ପାହାଡ଼ର ରାସ୍ତା ରହିଛି, ଯେଉଁଟାକି 18 କିଲୋମିଟର ଦୂର। ସେଇପଟେ ଆସିଲେ ଆପଣ ପଞ୍ଚୁପାଣ୍ଡବଙ୍କର ଯେଉଁ ପାହାଡ଼ରେ କ'ଣ କ'ଣ ଜାଗାରେ କେଉଁ ଜାଗାରେ କ'ଣ ଘଟିଛି, ଝରଣା ସବୁ କିଛି ଜାଗା ଆପଣ ଦେଖିପାରିବେ। ଆଉ ରାସ୍ତା ବାଟେ ଆସିଲେ ଖାଲି ନୃସିଂହନାଥ ମନ୍ଦିର ଦେଖିପାରିବେ। ଆଉ ଯାଇ ଯାଇ ଉପରକୁ ଆଉ ଗୋଟେ କ'ଣ ଜାଗା ଅଛି ସେତିକି ଯାଏଁ ଯାଇପାରିବେ, କିନ୍ତୁ ବହୁତ ଜାଗା ରହିଛି। 18 କିଲୋମିଟର ରାସ୍ତା ଯଦି ଆପଣ ପଦଯାତ୍ରାରେ ଆସୁଛନ୍ତି ଗନ୍ଧମାର୍ଦ୍ଧନ ପର୍ବତ ହରିଶଙ୍କରରୁ ଏଇ ଜାଗାକୁ, ଗନ୍ଧମାର୍ଦ୍ଧନ ପର୍ବତ ଆପଣ ହିମାଳୟ ଗନ୍ଧମାର୍ଦ୍ଧନ ପର୍ବତ ନୁହେଁ, ଯେତେବେଳେ ହନୁମାନ ଯାଇଥିଲେ ଗନ୍ଧମାର୍ଦ୍ଧନ ପର୍ବତ ଟେକିକି ନେଇକି, ସେ ପାହାଡ଼ରୁ ଖଣ୍ଡେ ଖସି ପଡ଼ିଥିଲା, ଯେଉଁଟାକି କିଏ ବାଟୁଳି ମାରିଥିଲା, ଭୀମ କି ଭରତ, ଆମେ ସେଇଟା କନଫର୍ମ ହୋଇପାରିଲୁନି। ଆଉ ସେଇ ଗନ୍ଧମାର୍ଦ୍ଧନ ପର୍ବତରୁ 18 କିଲୋମିଟର ଦୂର ଯଦି ଏଇ ବାଟେ ଆସୁଛନ୍ତି, ତାହେଲେ ଆପଣ ସବୁକିଛି ଦେଖିପାରିବେ। ଆମ ମିଶନ କିନ୍ତୁ ଇନକମ୍ପ୍ଲିଟ୍, ଆମେ ପରେ କେତେବେଳେ ଆସିବୁ, ସେଇ ମିଶନରେ ଆସିବୁ, ପଦଯାତ୍ରାରେ ଆସିବୁ। Thank you.
जय माँ दक्षिणी काली उपर आसी आम पूजों को पचारू जो नृसिंहनाथ जो अच्छा नाटा पूरा जो विराड़ी अधा विराड़ी अधा अधा विराड़ी अधा सिंह से मार्जार केशरी कह मार्जार केशरी आज ठाकुर मार्जार केशरी जहाँ को भी आम नृसिंहनाथ कौचु आम जो भावुलु नृसिंहनाथ जो नृसिंह अवतार भगवान धरिक जोटा पूजा पाउँछन् सेटा बिले रूप आउ आमरो जो एठु जो ऊपर को जाई छन आ केतला जागा रोई छी तू कोन छथि देखबा पय कोन कोन जागा रोई पंचु फास्ट पडिबो चालधार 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 तार ऊपर को पडिबो भीमधार भीमधार हां ता ऊपर पडिबो सीताकुंड सीताकुंड हां ता ऊपर पडिबो आम पंचु पांडव ता आगो को टिके पडिबो आम ब्रह्माष्टमेश्वर भगवान ता ऊपर को छे एठु कपिलधार 4 किलोमीटर अच्छा कपिल झरणा हां ता उपरे अछि सपद्धार अछि तार उपरे अछि गुपद्धार ता उपरे अछि पुनिपथर तार उपरे अछि स्वयताम तार उपरे अछि भीमवाटिका भीम जो वाटी खेलुतिले 9 किलोमीटर एठु भीमवाटिका हां 9 किलोमीटर ता आगो को अछि रोजार महल एठु 12 किलोमीटर ता पटे से आर पटे हरिशंकर एठु चली चली जे होला 18 किलोमीटर 18 किलोमीटर आमर जो जो गंधमार्दन पर्वत जो हनुमान टेकी आणुले से पहाड़ खंडे खसी पड़ता है गंधमार्दन पर्वत था ना से मैं खसला कि भले किए बाटुली मारे कौन कहते भीम मारे ना भरत मारे ना कौन आम जहाँ शुणा पाऊल कौटा सत्य भरत भरत बाटुली मार भरत बाटुली मारे जान पार ना से जाते जाणी ना कहीं ताकि भाई लक्ष्मण तो सी गंधमार्दन पर्वत अच्छा भरत बाटुली मारे ତାଙ୍କୁ ଯେଉଁ ବାଟୁଳି ମାରିଥିଲେ ଭରତ ମାରିଥିଲେ ଯେଉଁଟାକି ହନୁମାନ ଗନ୍ଧମାର୍ଦ୍ଦନ ପର୍ବତ ହିମାଳୟରୁ ଟେକିକି ନେଉଥିଲେ ସେଇ ଜାଗାରେ ପାହାଡ଼ ଖଣ୍ଡେ ମାନେ ଭରତଙ୍କ ବାଟୁଳିରେ ପାହାଡ଼ ଖଣ୍ଡେ ଖସି ପଡ଼ିଥିଲା ଯେଉଁଟାକି ହରିଶଙ୍କରରେ ଗନ୍ଧମାର୍ଦ୍ଦନ ପର୍ବତ ନାମରେ ପରିଚିତ ଆଚ୍ଛା ମାତା ଯମୁନା ଯମୁନା ଆଉ କନ୍ଦୁଣୀ ଆଚ୍ଛା ଆଚ୍ଛା ଏଠି ମାତା ଯମୁନା ଅଛନ୍ତି ଯିଏକି କନ୍ଧୁଣୀ ତାଙ୍କ ଜାତି ନାମ କନ୍ଧୁଣୀ ମାଆ ଯମୁନା ଯିଏକି ମାର୍ଜର କେଶରୀକୁ ପାଇଥିଲେ ସିଏ ବି ଏଠାରେ ପୂଜା ପାଉଛନ୍ତି ନାଥର ବ୍ଲକକୁ ଏଇଟାରେ ସମାପ୍ତ କରୁଛୁ ମନେ ରଖନ୍ତୁ ଯେତେବେଳେ ବି ଆସିବେ ହରିଶଙ୍କରର ଯେଉଁ ଗନ୍ଧମାର୍ଦ୍ଦନ ପର୍ବତରୁ 18 କିଲୋମିଟର ପାଦରେ ଚାଲି ଚାଲି ଆସନ୍ତୁ ନନା ଯାହା କହିଲେ ସେତିକି ଜାଗା ଆପଣ ଦେଖିପାରିବେ ଆଉ ଆନନ୍ଦରେ ଆସିବେ ଠାକୁରଙ୍କ ସ୍ଥାନକୁ ଆସୁଛନ୍ତି ଆରାମସେ ଆସିପାରିବେ ଲୋକ ବି ଆସୁଛନ୍ତି ଆମେ ଯେହେତୁ ହରିଶଙ୍କର ଆଗେ ପଳେଇଲୁ ତ ସମୟ ହେଲାନି ତେଣୁ ଆମେ ରାସ୍ତା ବାଟେ ପଳେଇ ଆସିଥିଲୁ ରାସ୍ତା ବାଟେ ଆସିଲେ କେବଳ ନୃସିଂହନାଥକୁ ଦେଖା ପାଇପାରିବେ।